କାର୍ଯ୍ୟକ୍ରମରେ ପୁଣି ଥରେ ଶୁଭେଚ୍ଛା ଏବଂ ସ୍ୱାଗତ କରୁଛି। ଆରେ ଆରେ, ମୋର ହାତକେ କାଇଁ ଲାଗୁଛ ନାଇଁ? କୁଚିଣ୍ଡା ପାଇଁ ଏକ ଭଲ ଦିନ। ବହୁତ ଦିନର ଅପେକ୍ଷା ଥିଲା କୁଚିଣ୍ଡାରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହଉ। ଆଜି ସେ ଅବସର, ସେ ଆକାଂକ୍ଷା ପୁରା ହୋଇପାରିଛି। ଏଇଥର ଭାରତ ସରକାର 85ଟି କେନ୍ଦ୍ରୀୟ ବିଦ୍ୟାଳୟକୁ ଦେଶରେ ଅନୁମୋଦିତ କଲେ। ତା ଭିତରୁ ଆମର କୁଚିଣ୍ଡା ବି ତା ଭିତରେ ଗୋଟିଏ ଥିଲା। ଏ ବର୍ଷ ଏଇଠି ପିଲାମାନଙ୍କର ନାଁ ଲେଖା ହେବ। ଶିକ୍ଷାବର୍ଷ 25-26ରେ ଶିଶୁ ବାଟିକା 3 ତଥା କ୍ଲାସ୍ 1, 2, 3, 4, 5 ଏମିତି ଛଅଟି କ୍ଲାସ୍ରେ ଗୋଟିଏ ସେକ୍ସନ୍ ଆରମ୍ଭ ହେବ। 30 କୋଟି ଟଙ୍କା ବ୍ୟୟରେ ନୂଆ ଭବନର ଆଜି ଶିଳାନ୍ୟାସ ବି କରାଗଲା। ଖୁବ୍ ଶୀଘ୍ର ସେ କାମ ବି ହେବ। କୁଚିଣ୍ଡାରେ ଶିକ୍ଷା ଗୋଟିଏ ଅତ୍ୟନ୍ତ ପ୍ରାଥମିକତାର ସାମାଜିକ ବିଷୟ। କୁଚିଣ୍ଡା ସବ୍ ଡିଭିଜନରେ ଶିକ୍ଷାକୁ ଆହୁରି ଗତି ଦେବା ପାଇଁ ରାଜ୍ୟ ସରକାର ଓ ଭାରତ ସରକାର ମିଶିକି କାମ କରିବେ। ମୋଦି ସରକାର ହେବା ପରେ ତିନୋଟି ଏକଲବ୍ୟ ରେସିଡେନ୍ସିଆଲ ସ୍କୁଲ ହେଇଛି। ଛଅଟି ପିଏମ୍ ଶ୍ରୀ ସ୍କୁଲକୁ ଏ ଅଞ୍ଚଳ ପାଇଁ ଅନୁମୋଦିତ କରାଯାଇଛି। ଆମର ଯୋଜନା ଅଛି ସବୁ ହାଇସ୍କୁଲକୁ ବ୍ରଡବ୍ୟାଣ୍ଡ ମାଧ୍ୟମରେ ଇଣ୍ଟରନେଟ୍ ଯୋଗେ କନେକ୍ଟିଭିଟି ଦେବା। ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟର ଅଭିନବ ପରିକଳ୍ପନା ରାଜ୍ୟ ସରକାରଙ୍କର ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତରେ ଗୋଟିଏ ପ୍ରାଥମିକ ସ୍କୁଲକୁ ଦୃଢ଼ କରାଯିବ। ତା ଛାଡ଼ିକି କୁଚିଣ୍ଡାର ସ୍ୱାସ୍ଥ୍ୟ ସେବା, କୁଚିଣ୍ଡାର ପିଇବା ପାଣି, କୁଚିଣ୍ଡାର ଚାଷର ଉନ୍ନତି, ଜଳସେଚନର ବ୍ୟବସ୍ଥା, ଏଗୁଡ଼ିକ ଏ ସରକାରର ପ୍ରାଥମିକତାରେ ଅଛି। ଏ ପାଇଁ ଆମେ ସମସ୍ତେ ମିଶିକି, ଏହା ପାଇଁ ସମାଜର ଯେଉଁ ଅପେକ୍ଷା ଅଛି, ଏହା ପାଇଁ ମିଶିକି ଆମେ କାମ କରିବୁ। ନିଶ୍ଚିତ ଭାବରେ କୁଚିଣ୍ଡା ମାଟି ତରଫରୁ ଯେଉଁ ତିନୋଟି ବ୍ଲକ ଅଛି ଏବଂ ଏ ଅଞ୍ଚଳ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଚାଷୀଙ୍କ ଅଞ୍ଚଳ ତରଫରୁ କେନ୍ଦ୍ରମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ ମାଟିର ସମସ୍ତ ଜନସାଧାରଣ ତରଫରୁ ଧନ୍ୟବାଦ ଦେବି। ଏ ବିଷୟ କୁଚିଣ୍ଡା ଜନସାଧାରଣଙ୍କର, କେନ୍ଦ୍ରୀୟ ବିଦ୍ୟାଳୟ ବିଷୟ କୁଚିଣ୍ଡା ଜନସାଧାରଣଙ୍କର ଏକ ପ୍ରମୁଖ ବିଷୟ ଥିଲା। ହେଇପାରେ ଏଠିକାର ଲୋକ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜନ୍ମ ନେଇଥାଇ ପାରନ୍ତି, କିନ୍ତୁ ତାଙ୍କର ଯେଉଁ ଉଚ୍ଚାଭିଳାଷୀ ଅଛି ଏବଂ ଏଠିକାର ଲୋକଙ୍କୁ ଆଗକୁ ନେବା ପାଇଁ ଆମେ ବାମଣ୍ଡାର ଗୋଟେ ଉପର ବାମଣ୍ଡାର ଯେଉଁ ଗୋଟେ ଭୂମିକା ଥିଲା, ସେ ପ୍ରକାର ଭୂମିକାରେ ଏଠିକାର ଗଉନ୍ତିଆ ମାନେ, ଏଠିକାର ଜନସାଧାରଣ ମାନେ ସ୍କୁଲ, କଲେଜ ସବୁ ଅନୁଷ୍ଠାନ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସେମାନଙ୍କର ବହୁତ ଗୁଡ଼ିଏ ଆଶା ଥିଲା। ଆଜି ସେ ଆଶା ଆଜି ସମ୍ପୂର୍ଣ୍ଣ ହେଇଛି ଯେ ଆମେ ଆମ ଛୁଆମାନଙ୍କୁ ପଢ଼େଇବାର ସୁଯୋଗ ପାଇବୁ, ଛଅ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବାର ସୁଯୋଗ ପାଇବେ। ଏବଂ ଏ ପ୍ରକାର ବିଷୟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ପାଖକୁ ଆଣି ଦେଇଥିବା ଦୃଷ୍ଟିରୁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବାର ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ପାତ୍ର ଯେ ସେମାନେ ଜାଗା ଦେଇଛନ୍ତି। ଆଜି କୁଚିଣ୍ଡା କଲେଜ ଏବେ ପ୍ରିଲିମିନାରୀ ତାଙ୍କର ଆଡ଼ମିସନ୍ ଏବଂ କ୍ଲାସ୍ ହେବ, ତାର ଜାଗା ଦେଇଛନ୍ତି କୁଚିଣ୍ଡା କଲେଜକୁ ଓଡ଼ିଶା ସରକାରକୁ, ତାଙ୍କୁ ବି ଧନ୍ୟବାଦ ଦିଆଯିବ ଯେ ଆମେ ଏ କୁଚିଣ୍ଡା ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ବହୁତ ଗୋଟେ ପାଦ ଆମେ ଆଗେଇଛୁ। ଏଠି ଇଏମ୍ଆର୍ଏସ୍ କଥା କୁହନ୍ତୁ, ଏକଲବ୍ୟ କଥା କୁହନ୍ତୁ କି ଆଦର୍ଶ ବିଦ୍ୟାଳୟ କୁହନ୍ତୁ, ଏବେ ଏବେ ଆମେ 23, 23.5 କୋଟି ଟଙ୍କାର 11ଟି ହଷ୍ଟେଲର 200 ଛାତ୍ରଛାତ୍ରୀ କଲେଜମାନଙ୍କର ହଷ୍ଟେଲରେ ପଢ଼ିପାରିବେ, ରହି ପାଠ ପଢ଼ିପାରିବେ, ଏ ପ୍ରକାର ବି ସୌଭାଗ୍ୟ ଆଜି ଗୋଟେ ତିଆରି ହେଇଛି। ସମ୍ପୂର୍ଣ୍ଣ ଭାବରେ ଆଠଟି, 11ଟି ଆବାସିକ ହଷ୍ଟେଲର ବ୍ୟବସ୍ଥା ହେଇଛି। ତା ସଙ୍ଗେ ସଙ୍ଗେ ଏଠିକାର ଲୋକଙ୍କର ଯେଉଁ ବିକାଶ ବ୍ୟବସ୍ଥା ଭିତରେ ବହୁତ ଗୁଡ଼ିଏ କାମର ଆଜି ଶୁଭ ଦିଆଗଲା, ଯାହାକି 100 କୋଟିରୁ ଅଧିକ ହେବ। ଏଠି 33 କୋଟିରୁ ଏ ପ୍ରୋଜେକ୍ଟ ଅଧିକ ଅଛି ଏବଂ ଜମିକୁ ପାଣି ଦେବାର ବ୍ୟବସ୍ଥା ଭିତରେ ବି ଅନେକ ଗୁଡ଼ିଏ କାମ ହେଉଛି। ତ ଆଗାମୀ ଦିନ ଆମ ଲୋକଙ୍କର ଯେଉଁ ଶ୍ରଦ୍ଧା ବିଶ୍ୱାସ ଅଛି ସରକାରଙ୍କ ପ୍ରତି, ଡବଲ ଇଞ୍ଜିନ୍ ସରକାରଙ୍କ ପ୍ରତି, ସେ ଶ୍ରଦ୍ଧା ବିଶ୍ୱାସରେ ଆହୁରି ମୁଁ ତାଙ୍କଠାରୁ ଆଶା ପ୍ରକଟ କରିବି ଯେ ସେମାନଙ୍କର ସହଯୋଗ ଯେଉଁ ଦେଇଛନ୍ତି, ସେ ପ୍ରକାର ଆଗାମୀ ଦିନରେ ମୁଁ ସହଯୋଗ ଆଶା କରିବି। ତାହେଲେ ବି ଆମ ଅଞ୍ଚଳର ବିକାଶ ହେଇପାରିବ ବୋଲି ମୁଁ ହୃଦବୋଧ କରୁଛି।